କରିବା ଆଜ୍ଞା, ସରକାରଙ୍କର ତ ନିୟମ ଆମେ ତାଙ୍କୁ ମାନିକି ଚଳିବା କଥା ଚଳିବୁ ଆଉ, ସରକାର ଯାହା କହିବେ ସେଥିରେ ସବୁ ଜିନିଷ ମାନିବାକୁ ହିଁ ପଡ଼ିବ, ନ ମାନିଲେ ଦଣ୍ଡ ମିଳିବ, ଫାଇନ୍ ଦେବାକୁ ଆମ ସବୁ ଜିନିଷ ହିଁ ପବ୍ଲିକ ହିଁ ହଇରାଣରେ ପଡ଼ୁଛନ୍ତି, ଆଉ କ'ଣ କରିବା, ସରକାରଙ୍କର ନିୟମ ଆମେ ତାଙ୍କୁ ମାନିକି ଚଳିବା, ନ ମାନିଲେ ଆଇନ ସବୁ ଜିନିଷ ଇଏ କରିବାକୁ ପଡ଼ିବ ଅଧିକା ଆଜ୍ଞା। ଯେଉଁମାନେ ଖଟିକିଆ ସେମାନେ ତ ମରିଯିବେ କହିବାକୁ ଗଲେ, 7000 ମାନେ 7000 ମାନେ ଲୋକ ମରିଯିବେ ଆଜ୍ଞା, ଇଏ ମରିବା କାମ ହେଉଛି, ତା ଛଡ଼ା ଆଉ କିଛି ହେଉନି। ନବୀନ ବାବୁ ଯେଉଁ ଯାଏଁ ଅଛନ୍ତି ଭଲରେ ରୁହନ୍ତୁ, କିନ୍ତୁ ଏସବୁ ଜିନିଷ ନ କରିଲେ ବହୁତ ଭଲ, ଯେଉଁଟା ଜେନ୍ୟୁନ୍ ହଁ 200-500 ହଁ ହେଲେ ଚଳିବ। 7000 ଲୋକ ଆଜ୍ଞା ପେଟରେ ଓଦା କନା ଦେଇ ଘରେ ଶୋଇବ, ଗାଡ଼ି ଆଉ ଚଲେଇବେନି।